ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛି। ବିସିସିଆଇ T20 ଦିନିକିଆ ଏବଂ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ତିନୋଟି ଯାକ ଫର୍ମାଟରେ ବିରାଟ କୋହଲି, ଶିଖର ଧୱନ, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମ୍ରା ପରି ଅନୁଭବୀ ଖେଳାଳିଙ୍କୁ ସ୍ଥାନ ମିଳିଥିବା ବେଳେ T20ରେ ବରୁଣ ଚକ୍ରବର୍ତ୍ତୀଙ୍କ ପରି ନୂଆ ନାଁକୁ ସ୍ଥାନ ମିଳିଛି। ସେହିପରି ଦିନିକିଆ ଏବଂ ଟେଷ୍ଟ ମ୍ୟାଚ୍ ସିରିଜ୍ରେ ଶୁଭମନ ଗିଲ୍ଙ୍କୁ ସ୍ଥାନ ମିଳିଛି। ସେହିପରି ଟେଷ୍ଟ ଟିମ୍ରେ ବୋଲର ମହମ୍ମଦ ସିରାଜଙ୍କୁ ସ୍ଥାନ ମିଳିଛି। ତେବେ ଆଇପିଏଲ୍ରେ ଗତ ଦୁଇଟି ମ୍ୟାଚ୍ ଖେଳିପାରି ନଥିବା ରୋହିତ ଶର୍ମାଙ୍କୁ ଦଳରେ ସାମିଲ କରାଯାଇନାହିଁ। ରୋହିତ ଏବଂ ଇଶାନ୍ତ ଶର୍ମା ଉପରେ ବିସିସିଆଇର ମେଡିକାଲ ଟିମ୍ ନଜର ରଖିଛି। ଫିଟ୍ ହେବା ପରେ ଉଭୟଙ୍କୁ ଟିମ୍ରେ ସାମିଲ କରାଯାଇପାରେ। କରୋନା କାଳରେ ଏହା ଭାରତୀୟ କ୍ରିକେଟ୍ ଟିମ୍ର ଏହା ପ୍ରଥମ ଦ୍ୱିପାକ୍ଷିକ ସିରିଜ୍ ହେବାକୁ ଯାଉଛି।